ନାଁ ରଶ୍ମି ଇଲି ଲାଇଫ୍ ଷ୍ଟାଇଲ୍ ତେବେ ମୁଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ଉଠିକି ବ୍ରଶ୍ କରିସାରିଛି, ଏବେ ଗୋଟେ ଆପଲ୍ ଖାଉଛି ଆଉ ଏଲି ବ୍ରଶ୍ କରିନି କି ମୁଁ ବ୍ରଶ୍ କରିଦେଇଛୁ ଆଜି ଫାଷ୍ଟ। ହାଇ ଫ୍ରେଣ୍ଡସ୍, ମୁଁ ଏବେ କିଛି ସମୟ ପରେ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ମୁଁ ଏବେ ଗାଧୋଇ ଦେଇ ସାରିଛି ଆଉ ଏବେ ବସିଛି ବ୍ରେକ୍ଫାଷ୍ଟ କରିବା ପାଇଁ। ଆଉ କାହା ସହିତ ଖାଉଛି ଆଉ କ'ଣ ଖାଉଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଖାଉଛି ରୁଟି ଆଉ ଭଜା ଆଉ ଚା ବନାଉଛନ୍ତି ଆଉ ଏଲି ବସିଛି। ଏଲି କ'ଣ ଖାଉଛି? ଏଲି ବି ରୁଟି ଖାଉଛି ଆଉ ଭଜା। କ'ଣ ଭଜା ସେଇଟା କହୁନୁ? ଆଳୁ ଭଜା। ସାମ୍ନାରେ ବସି ମୁଢି ଡିବା, ମୁଢି ନ ଖାଇଲେ ତ ଆମର ମାନେ ଖାଇଲା ଭଳିଆ କିଛି ଲାଗେନି। ତେବେ ଏବେ ତ ଖାଉଛୁ ଆମେ, ଖାଇସାରିଲା ପରେ କ'ଣ କରୁଛୁ ସେଇଟା ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଇପି ସାରିଛି। ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍ପେଶାଲ ଡିଶ୍ ଦେଖେଇବି ଆଉ ଯେଉଁଟା ଗଣେଶ ପୂଜା ଟାଇମ୍ରୁ ଷ୍ଟାର୍ଟ ହୁଏ ଫୁଟିବାର ଆଉ ସେଇଟା ମାର୍କେଟରେ ମିଳିଲେ ନେଇକି ଆସିଛୁ ଆପଣମାନଙ୍କ ସହିତ। ମୁଁ ଭାବିଲି ସେୟାର କରିବି ଆଉ ଆଉ ମସରୁମ୍ ମୋର ବହୁତ ଫେଭରାଇଟ୍ ଆଉ ମସରୁମ୍ ମିଳିଗଲା ମାନେ ମୋ ଦିନଟା ପୁରା ବହୁତ ଭଲ ମାନେ ଲାଗେ ପୁରା, ଯେଉଁଦିନ ମୁଁ ମସରୁମ୍ ଖାଇଦିଏ ପୁରା ମାଇଣ୍ଡ ଖୁସି ମନ ଖୁସି। ତେବେ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପରବ ଛତୁ। ଏଇଟା ହେଉଛି କେବଳ ବର୍ଷରେ ଥରେ ଫୁଟେ, ଥରେ ମାନେ ଗଣେଶ ପୂଜା ପାଖାପାଖିରୁ ଷ୍ଟାର୍ଟ ହୁଏ ଦୁର୍ଗା ପୂଜା ପର୍ଯ୍ୟନ୍ତ ଫୁଟେ ଆଉ। ତ ଏଇଟା ଆଜି ଆପଣମାନଙ୍କୁ ମୁଁ ଏଇଟା ସେୟାର କରିବି। ତେବେ ମୁଁ ଫାର୍ଷ୍ଟ ହେଉଛି ଏଗୁଡ଼ାକୁ ଧୋଇନିଏ ଭଲ ଭାବରେ, ତାପରେ ହେଉଛି ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏଗୁଡ଼ାକୁ ସଫା କରି ନେଉଛି। ତାପରେ ଛତୁ ଗୁଡ଼ିକୁ ସଫା କରିସାରିକି ତାପରେ କିଛି ସମୟରେ ପାଣିରେ ବତରାଇ ଦେବା, ତା ଫଳରେ ଯାହା ଥିବ ମାଟି ଗୋଡ଼େଇ ସେଇ ପାଣିରେ ମେଲ୍ଟ ହେଇଯିବ। ତାପରେ ଟିକେ ହଳଦୀ ପକାଇଦେବା, ହଳଦୀ ପକାଇଲେ ଯେତେ ପୋକ ମୁକ ସବୁ ବାହାରିଯିବ। ତାପରେ ଏବେ ଗୋଟେ ଗୋଟେ କରି ଭଲରେ ସଫା କରିଦେବା। ଏବେ ଛତୁ ଗୁଡ଼ାକୁ ଭଲ ଭାବରେ ସଫା କରିଦେବା, ଭଲ ଭାବରେ ସଫା ନକଲେ ତା ଦେହରେ ମାଟି ଗୁଡ଼ାକୁ ରହିଯିବ। ଏବେ ଛତୁର ମସଲା ହେଉଛି, ଛତୁର ମସଲାରେ ମା ପିଆଜ ରସୁଣ ଆଉ କ'ଣ କ'ଣ ଦେଇଛୁ ମା? ଶୁଖିଲା ଲଙ୍କା, ଗୋଲମରିଚ, ଅଦା ସବୁ ଏଇଠି ପକାଇକି ତାକୁ ଗ୍ରାଇଣ୍ଡିଂ ହେବ ଆଉ ମା ଛତୁରେ ଦେବା ପାଇଁ ଆଳୁ କାଟୁଛି, ଏମିତି ଆଳୁ କାଟୁଛି। ଏବେ ଛତୁକୁ ପୁରା କାଟିଦେଲି। ଜିରା ଗୁଣ୍ଡ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ ଆଉ ହେଉଛି ବାଟାରେ ଦିଆହେଇଥିଲା ଶୁଖିଲା ଲଙ୍କା ଗୋଲମରିଚ, ସେଥିପାଇଁ ଆଉ ଦିଆ ହେବନି, ଆଉ ହଳଦୀ ପଡ଼ିବ ଆଉ। ତାପରେ ମସଲାକୁ ଆମେ କିଛି ସମୟ
ଭାଜି ହେବା ପାଇଁ ଦେବା, ଯେମିତି ତେଲ ଗୁଡ଼ାକୁ ତେଲ ଛାଡ଼ିବ। ଛତୁରେ ଦେବା ପାଇଁ ଗୋଟେ ବିଲାତି ଦେବା ଛତୁରେ। ଗୋଟେ ଟମାଟୋ ସେଥିରେ ଆଡ୍ କରିଦେବା। ଟମାଟୋ ଗୁଡ଼ାକୁ ସଫ୍ଟ ହେବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ମସଲା ଗୁଡ଼ା ହେଇଗଲା। ତାପରେ ଏବେ ସେଠାରେ ଛତୁ ଆଉ ଆଳୁ ଯେ ଭାଜି ରଖା ହେଇଥିଲା ତାକୁ ସେଠି ମିଶାଇ ଦିଆଗଲା। ତାପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କଣୀ ସାହାଯ୍ୟରେ କଢ଼େଇ ଦେବା। ତାପରେ ତାକୁ ଲୋ ଫ୍ଲେମ୍ରେ ପାଞ୍ଚ ମିନିଟ ଏମିତି ତାକୁ ଘଡ଼େଇ ଲୋ ଫ୍ଲେମ୍ରେ ରଖିଲେ ଛତୁ ଓ ମସଲା ଭଲ ଭାବରେ କଷିଗଲା ପରେ ସେଠାରେ ଆମେ ପାଣି ମିଶାଇଦେବା। ପର ଛତୁରେ ଏବେ ଦେବା ପାଇଁ ମା ଛଡ଼ାଉଛନ୍ତି ଧନିଆ ପତ୍ର। ଧନିଆ ପତ୍ର ମା ଏବେ ତାକୁ ପର ଛତୁ ଆଳୁ ତରକାରୀ ରେଡି। ଗରମ ଗରମ ପର ଛତୁ ତରକାରୀ ହେଇଗଲା। ଦେଖନ୍ତୁ କେତେ ୟମି ଦେଖାହେଉଛି ଓ ଟେଷ୍ଟି ମଧ୍ୟ ଦେଖାହେଉଛି। ଖାଇଲେ ମୋତେ ଆହୁରି ଟେଷ୍ଟି ଲାଗିବ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି।